ଆଜି ଆମେ ପଢ଼ିବା ବିଦ୍ୟୁତ ବିଷୟରେ, ଯାହାକୁ ଇଲେକ୍ଟ୍ରିସିଟି ମଧ୍ୟ କୁହାଯାଏ। ବିଦ୍ୟୁତର ସାଧାରଣ ଦୈନନ୍ଦିନ ବ୍ୟବହାର ସହିତ ଆମେ ଆଗରୁ ପରିଚିତ। ଆମ ଘରେ ଚଳୁଥିବା ଲାଇଟ୍, ବୁଲୁଥିବା ଫ୍ୟାନ୍, ଚାଲୁଥିବା ଟିଭି, ଫ୍ରିଜ୍, ମୋବାଇଲ, କମ୍ପ୍ୟୁଟର, ବାହାରେ ଚାଲୁଥିବା ଗାଡ଼ି, ଟ୍ରେନ୍, ଏହିସବୁ ଜିନିଷ ବିଦ୍ୟୁତର ସହାୟତାରେ ହିଁ ଚାଲିଥାନ୍ତି। ଏପରି ଆହୁରି ଅନେକ କିଛି ଅଛି ଯାହା ବିଦ୍ୟୁତର ସହାୟତାରେ ଚାଲିଥାନ୍ତି। ତେବେ ଏହି ବିଦ୍ୟୁତ କ'ଣ, ଏହା ଏତେ କିଛି ସମ୍ଭବ କିପରି କରିପାରୁଛି, ଚାଲନ୍ତୁ ଦେଖିବା। ତାରରେ ପ୍ରବାହିତ ହେଉଥିବା ବିଦ୍ୟୁତ ବାସ୍ତବରେ ବିଦ୍ୟୁତ ଚାର୍ଜ ବା ଇଲେକ୍ଟ୍ରିକ ଚାର୍ଜର ଗତି। ଏହି ଇଲେକ୍ଟ୍ରିକ ଚାର୍ଜ କ'ଣ? ବର୍ତ୍ତମାନ ଆମେ ଜାଣିଛେ କୌଣସି ବି ପଦାର୍ଥ ଅଣୁ ଏବଂ ପରିମାଣୁରୁ ସୃଷ୍ଟି, ଅର୍ଥାତ୍ ଏହି ଅଣୁ ମଧ୍ୟରେ ଯେଉଁ ଇଲେକ୍ଟ୍ରନ, ପ୍ରୋଟନ ଏବଂ ନ୍ୟୁଟ୍ରନ ଥାନ୍ତି, ସେମାନେ ଏହି ଇଲେକ୍ଟ୍ରିକ ଚାର୍ଜର କାରଣ। ପ୍ରୋଟନ ପଜିଟିଭ ଚାର୍ଜର କାରଣ ଏବଂ ଇଲେକ୍ଟ୍ରନ ନେଗେଟିଭ ଚାର୍ଜର କାରଣ। ପ୍ରୋଟନ ଏବଂ ନ୍ୟୁଟ୍ରନ ଏହା ନ୍ୟୁକ୍ଲିୟସ୍ ମଧ୍ୟରେ ଅବସ୍ଥିତ ଥାନ୍ତି, ତାଙ୍କ ଚାରିପାଖରେ ଇଲେକ୍ଟ୍ରନ ଘୁରୁଥାନ୍ତି। ଆମେ ଜାଣିଲେ ଯେ ଇଲେକ୍ଟ୍ରିକ ଚାର୍ଜ ଦୁଇ ପ୍ରକାରର, ପଜିଟିଭ ଚାର୍ଜ, ନେଗେଟିଭ ଚାର୍ଜ। ଏହି ଇଲେକ୍ଟ୍ରିକ ଚାର୍ଜକୁ କିପରି ମପାଯାଏ, ଏହାକୁ ଆମେ କୁଲୁମ୍ବରେ ମାପୁ। କୁଲୁମ୍ ଏକ ପରିମାଣ ଯାହା ଇଲେକ୍ଟ୍ରିକ ଚାର୍ଜକୁ ମାପିଥାଏ, ଏବଂ ଏକ ଇଲେକ୍ଟ୍ରନର ଚାର୍ଜର ମୂଲ୍ୟ 1.6 × 10⁻¹⁹। ଯଦି ଆମେ ଜାଣିଛେ ଏକ ଇଲେକ୍ଟ୍ରନର ଚାର୍ଜ 1.6 × 10⁻¹⁹, ତେବେ କଣ ତମେ କହିପାରିବ ଯେ ଏକ କୁଲମ୍ବର ଚାର୍ଜ ନିମନ୍ତେ କେତେଟି ଇଲେକ୍ଟ୍ରନ ରହିବା ଆବଶ୍ୟକ? ଇଲେକ୍ଟ୍ରିକ କରେଣ୍ଟ ସବୁବେଳେ ଏକ ପରିପଥରେ ପ୍ରବାହିତ ହୁଏ। ଏହି ପରିପଥକୁ ଆମେ ସର୍କିଟ ମଧ୍ୟ କହୁ। ଏହି ପରିପଥ ଅବିଚ୍ଛିନ୍ନ ଓ ମୁଦିତ ହେବା ନିହାତି ଆବଶ୍ୟକ। ତେବେ କରେଣ୍ଟକୁ କିପରି ମାପିବା? କରେଣ୍ଟକୁ ଧରାଯାଉ ଆମେ ଆଇ କହିବା, ଏବଂ ଯେଉଁ ଚାର୍ଜ ପ୍ରବାହିତ ହେଉଛି ସେହି ଚାର୍ଜକୁ ଆମେ କ୍ୟୁ ଧରିବା। ଏହି ଚାର୍ଜ ଧରାଯାଉ ଟି ସମୟ ନିମନ୍ତେ ପ୍ରବାହିତ ହେଉଛି। ବର୍ତ୍ତମାନ ଚାର୍ଜ ହରଣ ସେହି ସମୟ ଟିକୁ ଆମେ କରେଣ୍ଟ ବୋଲି କହିବା। ପ୍ରତ୍ୟେକ 1 ସେକେଣ୍ଡରେ ଯଦି 1 କୁଲମ୍ବର ଚାର୍ଜ ପ୍ରବାହିତ ହୁଏ, ତେବେ କରେଣ୍ଟର ମୂଲ୍ୟ 1 ଆମ୍ପିୟର ବୋଲି କୁହାଯାଏ। 1 ଆମ୍ପିୟର ସମାନ 1000 ମିଲିଆମ୍ପିୟର ଏବଂ 10 ଲକ୍ଷ μA। ବର୍ତ୍ତମାନ ଦେଖିବା ଏକ ସାଧାରଣ ପରିପଥର ଉଦାହରଣ, ଯେଉଁଥିରେ ଏକ ବ୍ୟାଟେରୀ ଅଛି, ଏକ ଲ୍ୟାମ୍ପ ଯାହା ଏକ ଲାଇଟ୍ ବଲ୍ବ ବୋଲି ଭାବିପାରିବା, ଏବଂ ଏକ ସ୍ୱିଚ୍ ଅଛି। ଏହି ତିନିଟି ଜିନିଷ କପର ତାର ଦ୍ୱାରା ଯୋଡ଼ା ହୋଇଛନ୍ତି। ବ୍ୟାଟେରୀର କାମ ହେଉଛି ଏହା ଏକ ଲମ୍ବା ସମୟ ପର୍ଯ୍ୟନ୍ତ ତାର ଦୁଇଟି ଟର୍ମିନାଲ ମଝିରେ, ଏହି ଦୁଇଟି ହେଉଛନ୍ତି ତାଙ୍କର ଟର୍ମିନାଲ, ଏହି ଦୁଇ ଟର୍ମିନାଲ ମଝିରେ ସିଏ ଅନେକ ସମୟ ପର୍ଯ୍ୟନ୍ତ ଏକ ସ୍ଥାୟୀ ପୋଟେନ୍ସିଆଲ ଡିଫରେନ୍ସ ରଖିବ। ପୋଟେନ୍ସିଆଲ ଡିଫରେନ୍ସ କ'ଣ, ଏହା ଆମେ ଆଗକୁ ପଢ଼ିବା। ବର୍ତ୍ତମାନ ପାଇଁ ଏତିକି ଜାଣି ରଖ ଯେ ବ୍ୟାଟେରୀର କାମ ହେଉଛି ପୁରା ପରିପଥକୁ, ପୁରା ସର୍କିଟକୁ ସିଏ ଶକ୍ତି ଯୋଗାଏ, ସେହି ବିଦ୍ୟୁତ ରୂପରେ ଶକ୍ତି ଯୋଗାଏ। ସେହି ଶକ୍ତି ସ୍ୱିଚ୍ ବାଟ ହୋଇ, ଲ୍ୟାମ୍ପ ଦ୍ୱାରା ହୋଇ ପୁନଶ୍ଚ ବ୍ୟାଟେରୀକୁ ଫେରି ଆସେ। ସ୍ୱିଚ୍ର କାମ ଏଠାରେ ଏହା ଯେ ଆବଶ୍ୟକତା ଅନୁସାରେ ସିଏ ପରିପଥକୁ ରୋକି ଦେଇପାରିବ, ଅର୍ଥାତ୍ ଦରକାର ପଡ଼ିଲେ ଏହା ଲ୍ୟାମ୍ପକୁ ଅନ୍ ରଖିପାରିବ କିମ୍ବା ଲ୍ୟାମ୍ପକୁ ବନ୍ଦ ରଖିପାରିବ। ଏହା ବିଷୟରେ ବି ଆମେ ଆଗରେ ପଢ଼ିବା। ଏହା ଏହା ଉଦାହରଣ ଥିଲା ଏକ ସାଧାରଣ ପରିପଥର। ବର୍ତ୍ତମାନ ଧ୍ୟାନ ଦେବା କିଛି ସାଧାରଣ ବିଦ୍ୟୁତ ଉପକରଣର ସଂକେତ ଉପରେ, ଯାହା ଆଗକୁ ଯାଇକି ଆମେ ପରିପଥ ଚିତ୍ରରେ ବା ସର୍କିଟ ଡାଇଗ୍ରାମରେ ମଧ୍ୟ ବ୍ୟବହାର କରିବା। ସର୍ବପ୍ରଥମେ ଆସୁଛି ସ୍ୱିଚ୍, ଯାହାର କାମ ସହିତ ଆମେ ଆଗରୁ ପରିଚିତ।
यहाँ आवश्यकता पड़ले सर्किट रे करंट रो प्रवाह को बंद बा खुला करि परिबो। आमे दैनंदिन रे व्यवहार करतो पेंसिल बैटरी बा बटन बैटरी यहाँ को सेल मध्ये कहा जाए इलेक्ट्रिक सेल। एकाधिक सेल एका संगे रे जोड़िले यहाँ को एक बैटरी मध्ये कहा जाए। सेमानक चित्र को ध्यान रे रखिथा एवं मन भी रखिबो। लैंप हूँ आम दैनंदिन व्यवहार करुवा लाइट बल्ब जहाँ छोटर बड़ पर्यंत विभिन्न आकार रे विभिन्न साइज रे आए। वोल्ट मीटर एक विद्युत उपकरण जहाँ पोटेंशियल डिफरेंस मापी था है। विषय आम आगे पढ़ा एमीटर हूँ सही विद्युत उपकरण जहाँ एक परिपथ बा सर्किट रे विद्युत स्रोत को मापी थाए। रेजिस्टर बा प्रतिरोधक जहाँ विद्युत स्रोत को प्रतिरोध करी थाए। वेरिएबल रेजिस्टर हूँ एक रेजिस्टर जहाँ आवश्यकता अनुसार निज प्रतिरोधक शक्ति को बदलाई पारिबो। वर्तमान निमंते सेतिकि आगु को पढ़िबा विद्युत विभव बा पोटेंशियल विषय रे ओ ओम का नियम विषय रे। धन्यवाद।